ଟାଇମ୍ ଚନି ଗଲାନ 12 ବାଜିଲାନ ଲେକିନ୍ ଦେଖ ପୁରା ସକାଳ ଯେନ୍ତା ଲାଗୁଛି ଇଚନ ସକାଳ ଲାଇନ୍ ଦିଲାଉଛି କେଣେ କି ଆଜି ପୁରା ଖରା ଖୁରି କିଛି ନାରେ ବହି ଦେଖ କରିଦେବ ପୁରା ପୁରି ଆଜି ପୁରା ବାଦଲେ କେ ବାଦଲେ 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 ଆର୍ ସେଇଟା ଡଲେ କୁକୁରା ମାରୁଛି ସେ ପାଖେ ତ ମୁଇଁ ନି ଗାଧବାର ତାଲି ତ ଏତେ ଥଣ୍ଡା ବି ଲାଗ୍ବା କାରଣ ଏଇଛନ୍ ଖରା ବି ନି ବ୍ୟବହାର ଯେନ୍ ଶୀତ ଲାଗୁଛି ମୁଁ ଗାଧବାର ବି ନି ତ ଏଇଟା ଖାଲେ ଶିକାର ମାରିବ ରେଡ଼ି ଇଏ ଦେଖି ପଡ଼ିବ ସକାଳୁ ସକାଳୁ ମନେ ସ୍ୱାଗତ ଅଛି ଆଉ ମନେ ବ୍ଲଗ କାଠି କଟେଲ ଯାଉଛି ଆମ ସକାଳୁ କାଟିଲିନି ଗବା ଗୋଡ଼ ମଣ୍ଡି ଗାଡ଼ି ତ ଗିଅର ଲଗାବାଟା କେନ୍ତା ଘର ଜସି କାଟିଲିନି ଗବା ଏକ ଦିନ ତି ଉଠସି ନା ରେ ଏ ମଣ୍ଡି ତି ଗୋଟେ ଦିନ ତି ଉଠସି ନା ପାଞ୍ଚଟା ସାତଟା ଆଠଟା ଗାଡ଼ି ଦିନକେ ଦଶଟା ଗାଡ଼ି ବି ଲାଗ୍ସି ଏ ଗାଡ଼ି ଯିଏ ସାରିଲେ ଆର ଗାଡ଼ି ହେବା ଏ ଗାଡ଼ି କାଲି ନୁ ଲୋଡ଼ିଥିବା ହେଟା ହେଟା ରହିଯାଇଥିବା ନା କେତେଟା ଗାଡ଼ି ଖାଲି ଅଛେ ତିନିଟା ଚାରିଟା ଭିତରେ ଖାଲି ଅଛେ କେତେ କରେ କି ବଟା ତେ ମାରମୁ ଯେ କେନ୍ଲେ ଖାଲି ଅଛେ କେ ଦେଖ ତ ଟିକେ ଚାର ପାଞ୍ଚଟା ଗାଡ଼ି ଲାଗିଛି ଖାଲି ଅଛେ କି ନି ରେ ଗୋଟେ ଫାଷ୍ଟ ଇନ୍ଦ୍ରା ଖାଲି ନାହିଁ ରେ ସେଟା ଭଟା ନେ ମାରିଛ ଦେଖୁଥିବା ଯେ ଏଇଟା ତୋର ବଡ଼ ମଣ୍ଡି ସେମିତି ବନିଛେ କ୍ୟାମେରା ଫ୍ୟାମେରା ସବୁ କିଛି ଲଗା ହେ ଏଇଟା ହେ ପାଲ କେ ଘିଚମୁ ତଲଟା ଏଇଟା ଏ ତଲେ ପାଲ ଥିବା ହେଲେ କେ ଏଇଟା ଲେ ପାଲ ଘିଚ ଓଛା ମୁଁ ବଟା ଏଇଟା ଆସେ ଜାଗା ଖାଲି ଆସିଲି କେ ସବୁ ମଣ୍ଡି ଟାନା ରେ କେନେ ଧାପଟା ସକାଳୁ ସକାଳୁ ଦେଖି ପାରୁ ଆମେ ସକାଳୁ ମଣ୍ଡିରୁ ଏବେ ଆସିଲି ମତଲବ କି ଟାଇମ୍ ଇଚନ ହେଇଗଲା ନା 12 ବାଜିଲା ନା ଲେକିନ୍ ଦେଖ ପୁରା ସକାଳ ଯେନ୍ତା ଲାଗୁଛି ଇଚନ ସକାଳ ହେଲା ଏମିତି ଲାଗୁଛି କେଣିକି ଆଜି ପୁରା ଖରା ଖୁରି କିଛି ନାରେ ବହି ଦେଖି ପାରିଦେବ ପୁରା ପୁରି ଆଜି ପୁରା ବାଦଲେ କେ ବାଦଲେ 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 ଆର୍ ସେଇଟା ଡଲେ କୁକୁରା ମାରୁଛି ସେ ପାଖେ ତ ମୁଇଁ ନି ଗାଧବାର ତାଲି ତ ଏତେ ଥଣ୍ଡା ବି ଲାଗ୍ବା କାରଣ ଏଇଛନ୍ ଖରା ବି ନି ବ୍ୟବହାର ଯେନ୍ ଶୀତ ଲାଗୁଛି ମୁଁ ଗାଧବାର ବି ନି ତ ଜଲ୍ଦି ଜଲ୍ଦି ଏବେ ଗାଧି ପକାମା ଆର୍ ତ ଚଲେ ଯଦି ଗାଧଲା ପରେ ମିଳୁଛେ ମୁଇଁ ମୋର ପ୍ୟାଣ୍ଟ ସାର୍ଟ ଦୁଇଟା କାଚବାର ବି ପଡ଼ବା କେଣା ଏ ଧାନ ଧୁନି ଲୋଡ଼ କରିଥିଲୁ ମଣ୍ଡି ନେଇଥିଲୁ ନା ତ ଜଲ୍ଦି ଜଲ୍ଦି ଆସିଛି ମୁଇଁ ଗାଧଲା ପରେ କଥା ହଉଛେ ଠିକ୍ ଅଛେ ଆଜି କୁକୁରା କୁକୁରୀ ଏଇଟା ମାରୁଛନ୍ ସିଆଡ଼କେ ବି ଯିମା ଆର୍ ଦେଖମା କେନ୍ତା କେନ୍ତା ସିନେ କେନ୍ତା ମାଂସ ମାଂସ ବି ଖାଇମା ସାଙ୍ଗେ ଚାଲ ତ ଏବେ ଫିଲହାଲ ଆସିଛି ମୁଇଁ କେହିନି ନା ଦେଖ ଆମ ଚଲାରେ ଗାଧୁଛେ ମୁଇଁ ଏବେ ଦେଖିପାର ଛୋଟଟା ଆମ ଚଲା ସେଇଟା ଆମ ଘର ଘର ପାଖେ ଅଛେ ନା ଆଉ ଗାଧମି ଚାଲ ଏବେ ଗାଧି ସାରିଲା ପରେ ମିଳୁଛେ ତ ଆଜି ବ୍ଲଗ୍ ବି ଏଡ଼ିଟ୍ ନି କରବା ତାହେଲେ ବ୍ଲଗ୍ ବି ଏଡ଼ିଟ୍ କରବା ଅଛି କାରଣ କି ଆଜି ବ୍ଲଗ୍ ଅପଲୋଡ଼ ବି କରବାର ଅଛି କାରଣ କି ଡେଲି ବ୍ଲଗ୍ କରୁଛେ ତ ଆଜି ଯେନ୍ତା କରିବି ରାତ ତକ ବି ଅପଲୋଡ଼ କରିବି କାରଣ କି ଡେଲି ବ୍ଲଗ୍ ହେଉଛି ନା ତ ଡେଲି ବ୍ଲଗ୍ ହିଁ କଣ୍ଟିନ୍ୟୁ କରମା ତ ଚଲ ତ ଆଜି ଜଲ୍ଦି ଗାଧଲା ପରେ ମିଳୁଛେ ଠିକ୍ ଅଛେ ତ ବହୁତ ଲୋକର କମେଣ୍ଟ ଆସିଲା କି ହିନ୍ଦୀରେ କର ବୋଲି ବି ଗୋଟେ ବ୍ଲଗ୍ ହିନ୍ଦୀରେ ଡାଲିଦେଲି ତ କିଛି ନାଇଁ ଭାଇ ଆଜିରୁ ସମ୍ବଲପୁରୀରେ କଣ୍ଟିନ୍ୟୁ କରମା ସମ୍ବଲପୁରୀ ବ୍ଲଗ୍ ବି ଆସ୍ବା ଭାଇ ତମେ ଚିନ୍ତା ନାଇଁ କର ତ ଚାଲ କଣ୍ଟିନ୍ୟୁ କରମା ଠିକ୍ ଅଛେ ତ ଗାଧସି ତ ଗାଧଲା ପରେ ମିଳୁଛେ ଏଛନ୍ ବ୍ଲଗ୍ ଏଡ଼ିଟ୍ କରିବି ସେ ବ୍ଲଗ୍ ଅପଲୋଡ଼ କରିବି ତାପରେ ଯିମା ସେଡ଼େ କୁକୁରା ଫୁକୁରା ହେଉଛେ ଫିର୍ ବି ବ୍ଲଗ୍ ବନାବାର ଅଛି ତ ଚାଲ ଏବେ ଗାଧି କରି ଏବେ ମିଳିଥାଏ କେତେ ପାର କହିବି ଗାଧି ଗାଧି ବୋଲି କହିଲେ ତ ଚାଲ ଫେର ପାର କହୁଛେ ଏତେ ଥଣ୍ଡାରେ ଗାଧୋଇବା ହଁ ମୋ ସ୍କୁଲ୍ ଏ ମୋର କୁଲ୍ଫି ରାନୀ ଚୋକୋବାର ବାରି ହେଇଯାଇଛି ପୁରା ତ ଗାଧସି ଭାଇ ଢାକା ରାସ୍ତି ସକାଳୁ ସିଙ୍ଗା ଖାଲଟା ଗାଧସି ଝୁମରାଲା କୁକୁରା ବାର ଦିଶିବି ଚାଲ ଗାଧଲା ପରେ ମିଳୁଛେ ଜଷ୍ଟ ତମକୁ ଲେଟ୍ ନିଲା ଗାଧବାଡ଼ ଦେଖ ଜଷ୍ଟ ଏମିତି କହିବି ଗାଧି କରି ପଳେଇବି ଦେଖ ଏକ ଦୋ ତିନ ଚୁଟକି ବଜେଇ ନେଇ ପାରିବି କିଆ କହିବ ବିସ୍କୁଟ୍ କହୁଛେ ମୁଁ ଆବାଜ କାଲି ବି ଆସେ ଖାଇବା ଦେଖ
ওইটা উড়ে দিন এইটা খালে ও আজি যে ঠান্ডা যে মা মসলি তন টিকে বারে খরা দিকু দিলা দেখো ফের বাদল পার আমার স্কুলে খরা বিনি করবার মোর বাল বুলা পুরা এস আর সোডা বাল বুলি বি সেটিং নি করা না ব্লক দি দেখো তা লাপটপ পুরা কাছে দেখো চলো এলি কুকুরা শিকার মারি গো রেডি কি রে দেখি বল দেবো গিনেক গোটে করা আইছে রে বা চল আর পানি দুই দোয়া করি সো ফাইনালি শিকার শাগ ভাত রাঁধি রুঙ্গা সারলে না তো এবে যে মুখ খেবা লাগি তো পেটতে বহুত চিও চলা আর লাইস আটকে যেতে তো এবে দেখি যাই আসি খেয়ে দেখ মাছ চালা উচিত তো ব্লগ এক মনে রো যে এবে খেয়াবি তো চালা যু সঙ্গে